ହାଏ ଫ୍ରେଣ୍ଡ, ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଗୋଟେ ପ୍ଲାନ୍ କରୁଛୁ, ରାଜଧାନୀରେ ଦୁର୍ଗା ପୂଜା ଯେଉଁ ହେଉଛି, ଦେଖିବା କେଉଁ ତୋରଣ ସବୁ କେତେ ବାଟ ଗଲାଣି। ଆମେ ବାହାରୁଛୁ ବୁଲିବାକୁ ଯିବୁ ତିନି ଜଣ। ଆକୁ ତ ଜାଣିଥିବେ, ସେଲିବ୍ରିଟିଟା ଇଏ। ଆଉ ଇଏ ତ ହେଉଛନ୍ତି ଆମର ବଡ଼ ସେଲିବ୍ରିଟି। ଆମେ ଏବେ ଆସିଥିଲୁ ଆମର ନୀତି ଡ୍ୟୁଟି ଯେଉଁଟା ଅଛି, ଆମେ ମନ୍ଦିର ସକାଳ ଆମ ମନ୍ଦିର କାମ ସରିଲାଣି। ଏବେ ଆମେ ବାହାରକୁ ବାହାରିକି ଯିବୁ, ଟୋଟାଲ୍ ବୁଲାବୁଲି କରିବୁ। ଚାଲନ୍ତୁ ଯିବା, ଦେଖିବା କେଉଁ ମେଢ଼ କେତେ ବାଟ ଗଲାଣି। ମେଢ଼ ହେବା ପରେ ବି ଆମେ ଆପଣଙ୍କୁ କରିବୁ। ଏବେ ଷ୍ଟାର୍ଟିଂରୁ ଦେଖିବା କେଉଁ ଗୁଡ଼ା କେମିତି ସବୁ ଚାଲିଲାଣି, କେତେ ବାଟ ହେଲାଣି। ଚାଲନ୍ତୁ ଯିବା। ଆମେ ଏବେ ପହଞ୍ଚିଗଲୁ ଆମର ନୟାପଲ୍ଲୀ ଦୁର୍ଗା ପୂଜା କମିଟିରେ। ଆସନ୍ତୁ ଯିବା ଭିତରକୁ, ଦେଖିବା ମେଢ଼ର ତୋରଣ ଗୁଡ଼ିକ କିପରି ଦେଖାଯାଉଛି ଆଉ କେତେ କ'ଣ କାମ ଚାଲିଛି ଆଉ କୋଉଭଳି ଭାବରେ ପ୍ରସ୍ତୁତ କାର୍ଯ୍ୟ ଚାଲିଛି, ସେଗୁଡ଼ା ବି ଦେଖିବା। ତ ଦେଖିପାରୁଥିବେ, ଆମର ସବୁ ୟେଲୋ ୟେଲୋ ଦେଖାଯାଉଛି। ତ ଦୂରରୁ ଦେଖିପାରୁଥିବେ, ମୋଷ୍ଟ ପ୍ରୋବାବଲି କାମ କମ୍ପ୍ଲିଟ୍ ହେଇ ଆସିଲାଣି ଆମର ନୟାପଲ୍ଲୀ ଦୁର୍ଗା ପୂଜା କମିଟିର। ଆପଣ ଦେଖିପାରୁଥିବେ, ପୁରା ରାଜବାସ ଭଳି ଲାଗୁଛି। ପୁରା ପୁରା ୟେଲୋରେ ପୁରା ଛାଉଣି କରାହେଇଛି। ବହୁତ ସୁନ୍ଦର ବି ଲାଗୁଛି ଦେଖିବାକୁ। ତ ଗେଟ୍ର ଲାଗୁଛି ଯେ 80% କାମ ନୟାପଲ୍ଲୀ ଦୁର୍ଗା ପୂଜାର ସରିଯାଇଛି। ଦେଖୁଛୁ, ଆମେ ଭିତରକୁ ଯିବା। ଭିତରକୁ ଯିବା, ଦେଖିବା କୋଉ ଭଳିଆ ତୋରଣ ହେଇଛି। ଦେଖିପାରୁଥିବେ, ଏବେ ଭିତର ଇଣ୍ଟରିୟର କାମ ଗୁଡ଼ା ବି ବହୁତ ସୁନ୍ଦର ହେଇଛି ଆମର ନୟାପଲ୍ଲୀ ଦୁର୍ଗା ପୂଜା କମିଟିର। ତ ଇଣ୍ଟରିୟର କାମ ବି ମୋଷ୍ଟଲି ସରିଗଲାଣି, ଦେଖିପାରୁଛନ୍ତି। ବହୁତ ଡିଜାଇନ ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ଡିଜାଇନ ହେଇଛି, ଯୋଉଟା କି ଆଖିକି ପୁରା ବହୁତ ଭଲ ଲାଗୁଛି। ତ ଆମେ ଏବେ ବାହାରିଲୁ ରସୁଲଗଡ଼ ଦେଖିବା ପାଇଁ, ରସୁଲଗଡ଼ ମେଢ଼। ଚାଲନ୍ତୁ ଯିବା ରସୁଲଗଡ଼ ଦେଖିବା। ଆମେ ପହଞ୍ଚି ଗଲୁ ଏବେ ରସୁଲଗଡ଼ ମେଢ଼ରେ। ଦେଖନ୍ତୁ ରସୁଲଗଡ଼ର ତୋରଣଟି, ଇଏ ବି ଟିକେ ଅଲଗା ହେଇଛି। ତ ଆପଣ ଦେଖିପାରୁଥିବେ, ଅଲଗା ଡିଜାଇନର ବହୁତ ଭଲ। ଇଏ ବି ବହୁତ ଭଲ ଲାଗୁଛି। ସବୁ ମେଢ଼ ବି ବହୁତ ବଢ଼ିଆ। ତ ଆପଣମାନେ ଆସନ୍ତୁ ଦୁର୍ଗା ପୂଜାରେ, ସମସ୍ତେ ସବୁ ମେଢ଼କୁ ବୁଲିକି ଏନ୍ଜୟ କରନ୍ତୁ ଆଉ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖୁ। ମା ପାଖରେ ଏତିକି ପ୍ରାର୍ଥନା କି ସମସ୍ତଙ୍କୁ ଏଥର ଦଶହରାରେ ସମସ୍ତେ ଭଲରେ ବୁଲାବୁଲି କରନ୍ତୁ। ଏଇଟା ଆମର ରସୁଲଗଡ଼ର ଭିତର ଡିଜାଇନ କାମ ଦେଖିପାରୁଥିବେ। ରସୁଲଗଡ଼ର ବି କାମ ପ୍ରାୟତଃ ସବୁ ସରିବା ଉପରେ ହେଇଯାଇଛି। ତ କିଛି କିଛି କାମ ବାକି ଅଛି, କିନ୍ତୁ କାମ ସରି ଆସିଲାଣି ରସୁଲଗଡ଼ର। ସବୁ ଡିଜାଇନ ସବୁ ବହୁତ ସମୟ ଲାଗି ଏସବୁ ଜିନିଷ କରୁଛନ୍ତି। ଏବେ ଆମେ ପହଞ୍ଚିଲୁ, ଏଟା ହେଉଛି ପଳାଶୁଣି। ଦେଖିପାରୁଥିବେ, ପଳାଶୁଣିର କାମ ଅଧା ହେଇଛି। ତ ଭିତରକୁ ଯିବା, ଦେଖିବା କେମିତି କ'ଣ କାମ ତାର ଚାଲିଛି। ଦେଖନ୍ତୁ, ଇଏ ଗୋଟେ ଅଲଗା ଜିନିଷରେ ଡିଜାଇନ ଗୁଡ଼ାକ କରାହେଇଛି, କିଛି ମଞ୍ଜିଙ୍କୁ ନେଇ। ଉପର ଡିଜାଇନ ଗୁଡ଼ାକ ଦେଖିପାରୁଥିବେ। ଇଣ୍ଟର କାମ ବି ସରିଯାଇଛି ଏଠି, ଆମର ପଳାଶୁଣିରେ ସରିଯାଇଛି। ଇଣ୍ଟରିୟର କାମ ଯେତିକ ସାରି ଦେଇଛନ୍ତି। ଡିଜାଇନ ସବୁ ଆଖିକୁ ବହୁତ ସୁନ୍ଦର ଦେଖାଯାଉଛି। ଆମେ ଏବେ ଚାଲ ଯିବା ବମିଖାଲ ଦେଖିବା ପାଇଁ। ଏବେ ଦେଖିପାରୁଥିବେ ବମିଖାଲର ଦୁର୍ଗା ପୂଜା ମେଢ଼। ଏଇଟା ହେଉଛି ବମିଖାଲର। ତ ଭିତର ଡିଜାଇନ ଦେଖିପାରୁଥିବେ। ଏଇଟା କାମ ଚାଲିଛି, କାମ ସରିନି। ତ ଯେହେତୁ ପୂଜା ଆଉ ଅଳ୍ପ ଦିନ ଅଛି, କାମ ସରିଯିବ, ତା ଭିତରେ ସାରିଦେବେ। ତ ଏବେ ଆମେ ବାହାରିଲୁ ଲକ୍ଷ୍ମୀ ସାଗର। ଲକ୍ଷ୍ମୀସାଗର ଯିବା ବାଟରେ ଏବେ ଝାଡ଼ପଡ଼ା ର ମୂର୍ତ୍ତିଟି ଦେଖିଲୁ। ତ ଦେଖନ୍ତୁ, ଝାଡ଼ପଡ଼ାର ତୋରଣ ଅଧା କାମ ହେଇଛି ଝାଡ଼ପଡ଼ାର। ଝାଡ଼ପଡ଼ା କାମ କମ୍ପ୍ଲିଟଲି ସରିନି, ଚାଲିଛି। ଦେଖିପାରୁଥିବେ, ଝାଡ଼ପଡ଼ାର ତୋରଣ ଟିକେ ଦେଖିପାରୁଥିବେ ଆପଣ।